ଭଦ୍ରକ ଜିଲ୍ଲାର ମୈଦାପୁରଠାରେ ରାଣୀତାଲ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଜସ୍ଥାନର ଆନ୍ତର୍ଜାତିକ ସଂସ୍ଥା କଟ୍ସ ଓ ପଲ୍ଲି ପ୍ରଗତି କୃଷକ ମଞ୍ଚ ପକ୍ଷରୁ ବିହନ ବଦଳ ଚାଷୀ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନୀ ଡକ୍ଟର ପ୍ରଭୁଚରଣ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଡକ୍ଟର ଦେବଦତ୍ତ ବେହୁରା, ରାଣୀତାଲ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଅମରେଶ ଖୁଣ୍ଟିଆ, କଟ୍ସର ଗବେଷକ ଖୁସବୁ ଖୁଲାର, ଡକ୍ଟର ସୌରଭ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଉନ୍ନତ କିସମ ବିହନ ପରିବର୍ତ୍ତନ କରି ଅମଳ ବୃଦ୍ଧି କରିବା, ବିହନ ପଞ୍ଜୀକରଣ, କୃଷି କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ସମ୍ପର୍କରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ।